ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହା ନାଁ ହେଲା ସୂର୍ୟା ପୋଲଟ୍ରି ଫାର୍ମ ଓଡ଼ିଶା। ଦର୍ଶକ ବନ୍ଧୁ, ଆମେ ଆଜି ଗୋଟିଏ ନୂଆ ଟପିକ୍ ଉପରେ ଆଲୋଚନା କରିବା, ଯାହାର ନାଁ ହେଲା ନା କ'ଣ ନା 100ଟି ଏଫ୍ ଏଫ୍ ଜି କଲର୍ କୁକୁଡ଼ା ପାଳନ କଲେ ଆମକୁ କେତେ ଟଙ୍କା ଲାଭ ମିଳେ। କେତେ ନା 100ଟି। 100ଟି ହେଲେ କ'ଣ ହେବ ନା ତାର ଟୋଟାଲ୍ ଆମର କେତେ ଟଙ୍କା ଆମର କଷ୍ଟିଂ ହେଉଛି। 100ଟି କଲର୍ ବାର୍ଡ଼, ଯେଉଁ ଏଫ୍ ଏଫ୍ ଜି କଲର୍ ବାର୍ଡ଼ ପାଳିବା ପାଇଁ ଆମକୁ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆମେ ତାକୁ ବିକିଲେ କେତେ ଟଙ୍କାରେ ବିକୁ, ତା ବିଷୟରେ ଆମେ କ'ଣ ନା ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ପ୍ରଥମେ କ'ଣ କରିବା ନା ଆମେ 100ଟି ଛୁଆ କିଣିବା। ଛୁଆର ପ୍ରାୟ ରେଟ୍ ରହୁଛି ଆମର କେତେ ନା 30ରୁ 35 ଟଙ୍କା। ମନେକର ଆମକୁ 35 ଟଙ୍କା ପ୍ରାୟତଃ ରହୁଛି। 35 ଟଙ୍କାରେ ଆମେ ଗୋଟିଏ ଛୁଆ ଯଦି କିଣିଲେ, ତାହେଲେ ଆମକୁ କେତେ ପଡ଼ିଲା ନା 35 ଇଣ୍ଟୁ 100 କେତେ ହେଲା ନା 3500 ଟଙ୍କା। ଗୋଟିଏ ଗୋଟିଏ ଆମର ଯେଉଁ ଏଫ୍ ଏଫ୍ ଜି କୁକୁଡ଼ାକୁ ଆମେ ପ୍ରାୟ 2 କେଜି ହେଲେ ଆମେ ବିକିଥାଉ। 2 କେଜି ୱେଟ୍ ହେବା ପାଇଁ ଗୋଟିଏ ଏଫ୍ ଏଫ୍ ଜି କୁକୁଡ଼ାକୁ ପ୍ରାୟ 2 ମାସ ଆମକୁ ପାଳିବାକୁ ପଡ଼ିଥାଏ। 2 ମାସ ମଧ୍ୟରେ ପ୍ରାୟ ଦେଖିବାକୁ ପଡ଼ିବ ତ ସାଧାରଣତଃ ଆମ 4 କେଜିରୁ 4.5 କେଜି ଦାନା ସିଏ ଖାଇଥାଏ। 4 କେଜିରୁ 4.5 କେଜି ଦାନା ଖାଇଲେ ଜାଣି 2 କେଜିରୁ ପ୍ଲସ୍ କ'ଣ ୱେଟ୍ ଆସିବ। ସାଧାରଣତଃ ଆପଣମାନେ ଜାଣିଥିବେ କି ଗୋଟେ ମାର୍କେଟରେ ଆମର କଲର୍ ବାର୍ଡ଼ ଯେଉଁ ଦାନା ମିଳୁଛି, ପ୍ରାୟ 30ରୁ 35 ଟଙ୍କା ମଧ୍ୟ ରହୁଛି। ଆମେ ପ୍ରାୟ ଧରିନେବା କି ନା 30 ଟଙ୍କା ହିସାବରେ ଧରିନେବା କି 30 ଟଙ୍କା ଲେଖା ହେଲେ ଆମର ଯଦି 4 କେଜି ଦାନା ଖାଏ, ତାହେଲେ 4 କେଜି ଦାନାର ରେଟ୍ ହେଲା ଚାରି ତିରି ବାର, 120 ଟଙ୍କା। ଆମକୁ କ'ଣ ପଡ଼ିଲା ନା ଦାନା କଷ୍ଟିଂଟା ପଡ଼ିଗଲା। ଯଦି 4 କେଜି ଦାନା ହେଲା 120 ଟଙ୍କା, ପ୍ଲସ୍ ଆମର କେତେ ଟଙ୍କା ନା ଗୋଟିଏ କୁକୁଡ଼ା ଦାମ ମିଳିଥିଲା କେତେ? 35 ଟଙ୍କା। 35 ଟଙ୍କା ହେଲେ କେତେ ହେଉଛି ନା ଗୋଟିଏ କୁକୁଡ଼ାର ଖର୍ଚ୍ଚ ହେଲା 120 ପ୍ଲସ୍ ହେଲେ 35, କେତେ ହେଲା ନା 150, 155 ଟଙ୍କା। ପ୍ଲସ୍ ମେଡ଼ିସିନ ଖର୍ଚ୍ଚ ଆମର ହେଲା ପ୍ରତି କୁକୁଡ଼ା ଉପରେ ପ୍ରାୟ 4 ଟଙ୍କା ଆସିବ। କାହିଁକିନା ଅଧିକା ଟିକେ ହେଇଥିଲେ କମ୍ ପଡ଼ିଥାନ୍ତା। ଯେହେତୁ ଆମର 100ଟି କୁକୁଡ଼ା ଅଛି, 100ଟି ଉପରେ ପ୍ରାୟ ମିନିମମ୍ 4 ଟଙ୍କା ଲେଖାରେ ଆମର ନା ମେଡ଼ିସିନ ଖର୍ଚ୍ଚ ଆସିବ। ଆମର ସେ ଆଗରୁ ଆମର ଆଗରୁ ଖର୍ଚ୍ଚ ଥିଲା କେତେ ନା 155 ଟଙ୍କା, ପ୍ଲସ୍ ଇଏ ହେଲା 4 ଟଙ୍କା, 159 ଟଙ୍କା ଆମର ଖର୍ଚ୍ଚ ଆଇଲା। ତାପରେ ଆମର ଗଲା ନା ଲାଇଟ୍ ବିଲ୍, ତୁଷ ଫୁଷ ଇଏ, ମନେକର ଅନ୍ୟ ଟୋଟାଲ୍ ଗୋଟା କୁକୁଡ଼ା ଉପରେ 5 ଟଙ୍କା ପକାଅ। ଲାଇଟ୍ ବିଲ୍ ପ୍ଲସ୍ ତୁଷ ଇଏ 5 ଟଙ୍କା ହେଲେ କେତେ ହେଲା ନା 159 ପ୍ଲସ୍ 5, ମନେକର 165 ଟଙ୍କା ଆମର ଖର୍ଚ୍ଚ ଆସିଲା, ବୁଝିଲେ? Plus labour charge. Labour charge ସେଇ 5 ଟଙ୍କା ଲେଖା ଗୋଟା କୁକୁଡ଼ା ପକାଇଦେଲେ, ଯେହେତୁ 100 କୁକୁଡ଼ା, ଲେବର ଚାର୍ଜ ନ ଧରିଲେ ବି ମଧ୍ୟ ଚଳିବ। ଆମର କେତେ ହେଲା ନା 165 ଟଙ୍କା ଆଇଲା। କେତେ ନା 2 କେଜି ମାଂସ ହେବା ପାଇଁ ଯଦି ଗୋଟିଏ କୁକୁଡ଼ା ଆମର 2 କେଜି ହୁଏ, ତାର ଖର୍ଚ୍ଚ ହେଉଛି କେତେ ନା 165 ଟଙ୍କା ହେଉଛି। ଆମେ ତାକୁ କ'ଣ କରିବା ନା ଏବେ ସେଲିଂ କରିବା। 165 ଟଙ୍କା ଆମର ଖର୍ଚ୍ଚ ହେଲା, ସେଲିଂ କେତେ ଆସିବ ନା ସେଲିଂ ଆମର ପ୍ରାୟତଃ କେଜି ପ୍ରାୟ 100 ପ୍ଲସ୍ ରହୁଛି। ଆମର ଯେଉଁ ଏଫ୍ ଏଫ୍ ଜି କୁକୁଡ଼ା ରହୁଛି, 120, 130 ରହୁଛି। ଯଦି ଆମେ ମିନିମମ୍ 120 ଟଙ୍କାରେ ବିକେ, ଗୋଟା କେଜି ଆମେ ଯଦି 120 ଟଙ୍କାରେ ବିକ, ତାହେଲେ କେତେ ଆସିବ ନା 2 କେଜି କୁକୁଡ଼ା କେତେ ବିକିବା ନା 240 ଟଙ୍କା ବିକିବେ। 240 ଟଙ୍କାରୁ 165 ଟଙ୍କା ମାଇନସ୍ କରିଦେଲେ ଆଉ ରହିଲା କେତେ ନା 40। ଇଏ ହେଲା କେତେ ନା ଆମର 35। 40 ପ୍ଲସ୍ 35 ହେଲା 75 ଟଙ୍କା ଆମର ରହିଲା। କେତେ ନା ଗୋଟିଏ କୁକୁଡ଼ା ଉପରେ ଆମେ 75 ଟଙ୍କା ପାଇଲେ। ତାପରେ 100ଟି କୁକୁଡ଼ା ହେଲା କେତେ ନା 100 ଗୁଣ 75 ହେଲା କେତେ? 7500 ଟଙ୍କା ଆମେ ପାଇବା। ସେଇ ହିସାବରେ ଯଦି ଅଧିକା କରିବା, ଅଧିକା ପାଇବା। ଅଧିକା କଲେ କ'ଣ ହେବ ନା ତାର ରେଟ୍ ଟିକେ କମ୍ ଆସିବ, ସରି, ଯେଉଁ ଖର୍ଚ୍ଚଟା ଟିକେ କମ୍ ଆସିବ। ଯାହାଫଳରେ ମେଡ଼ିସିନ ଖର୍ଚ୍ଚ, ଇଲେକ୍ଟ୍ରିସିଟି ଖର୍ଚ୍ଚ, ଲେବର ଖର୍ଚ୍ଚ, ଏସବୁ କ'ଣ ଆସ୍ତେ ଆସ୍ତେ କମି କମି ଆସିବ ଆଉ ଟିକେ ଲାଭ ଅଧିକା ହେବ। ଯେହେତୁ ଆମେ କ'ଣ ନା 100ଟି ଏଫ୍ ଏଫ୍ ଜି କୁକୁଡ଼ା ରଖିଛୁ, ତେଣୁ ତା ଉପରେ କେତେ ଆସିବ ନା ଆମର 60ରୁ 75 ହଜାର, ସରି, 7000, 6000ରୁ 7500 ଟଙ୍କା ମିନିମମ୍ ଯାହାହେଲେ ବି ଆମକୁ କ'ଣ ଆଭରେଜ ଲାଭଟା ଆସିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଭାବେ ବୁଝିପାରିଥିବେ ଯେ 100ଟି ଏଫ୍ ଏଫ୍ ଜି କୁକୁଡ଼ାରେ ପାଳନ କଲେ ଆମକୁ କେତେ ଟଙ୍କା ଲାଭ ହୁଏ। ତେଣୁ ଯେଉଁମାନେ ଆଗ୍ରହୀ ଚାଷୀ ଅଛନ୍ତି, ସେମାନେ ଏହାକୁ ଉପଯୋଗ କରିବେ। Thank you, ଧନ୍ୟବାଦ।